ଧଣା ଫଳକ ଲାଗିବାର ବିତିଗଲାଣି ତିନି ବର୍ଷ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ପଞ୍ଚାୟତ ଅନ୍ତର୍ଗତ ନାନପୁର ଗ୍ରାମର ପାନୀୟ ଜଳ ପ୍ରକଳ୍ପର କଥା। 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଏବେ ଦେଖନ୍ତୁ ଏହି ପ୍ରକଳ୍ପକୁ ଫାଉଣ୍ଡେସନ ହେଇଛି, ରଡ୍ ଉପରକୁ ଦେଖାଯାଉଛି, ବୋରିଂ ବି ହୋଇଛି, ପାଇପ୍ ବିଛା ହୋଇଛି, ହେଲେ ପାଣି ନାହିଁ, ରଡ୍ ସବୁ କଳଙ୍କି ଲାଗିବା ସହ ବଣବୁଦା ବି ହୋଇଗଲାଣି। ଲୋକେ ବିଶୁଦ୍ଧ ପାଣି ପାଇଁ ଗାଁରୁ ଦୂରରେ ଥିବା ଏକ ଟ୍ୟୁବୱେଲରୁ ପାଣି ବ୍ୟବହାର କରୁଛନ୍ତି। ତିନି ବର୍ଷ ବିତି ଯାଇଥିଲେ ମଧ୍ୟ ସରିପାରିଲାନି କାମ, ଯାହାଫଳରେ ଲୋକେ କୂଅ, ପୋଖରୀ ଓ ନଳକୂପ ଉପରେ ଭରସା କରି ଚଳୁଛନ୍ତି। ଖରାଦିନେ ପାଣିର ଘୋର ସମସ୍ୟା ଦେଖାଯାଏ। ତେବେ ଗ୍ରାମରେ କାମ ନ ହୋଇ ମିଳିମିଶି ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଣ କାମ ଫାଉଣ୍ଡେସନ ଦେଖିଲେ କାମ କଲେ, ଫାଉଣ୍ଡେସନ ପକେଇଲେ ରଡ୍ ପକେଇଦେଲେ, ଯାଇଛନ୍ତି କଣ୍ଟ୍ରାକ୍ଟର ଯାଇଛନ୍ତି ଦେଖା ନାହିଁ। ଆଉ ପାଣି ପାଇଁ ଯେଉଁ ଅସୁବିଧା କିଛି କଳ୍ପନା ବାହାରେ, କୂଅରେ ଶୁଖିଯାଉଛି, ପାଣି ଟୋଏ ପାଉନୁ, ପୋଖରୀ ପାଣି ଶୁଖିଯାଉଛି, ଯେଉଁ ଅସୁବିଧା ଭୋଗ କରୁଛୁ କିଛି ପରବାର ନାହିଁ। ଆମେ 2019 ଆସିଗଲାଣି 2022, ଏପର୍ଯ୍ୟନ୍ତ ହେଇନି ଆରମ୍ଭ, ଅଧା କାମ ହୋଇଛି, ଅଧାରୁ ବନ୍ଦ କରିଦେଇଛନ୍ତି। କିଏ ବନ୍ଦ କରିଛି କ'ଣ କରିଛି ହେଇଗୁରା ତ ଆମେ ଭାଇ ଜାଣିନୁ, ହେଇପାରୁନି ତ ସେ ତାଙ୍କ ରାଜନୀତି କଥା, ସେ ତାଙ୍କର ଜାଣିଥିବେ ଭାଇ, ଆମେ କ'ଣ ଜାଣିଛୁ, ଆମେ ତ ଖଟିକିଆ ଲୋକ, ଆମେ କେମିତି କହିବୁ କ'ଣ ହେଇଛି କ'ଣ ନାହିଁ ବୋଲି। ଯିଏ ଟେଣ୍ଡର ଆଣିଥିବେ ସେ ଭାଇ ଜାଣିଥିବେ କ'ଣ କେମିତି କ'ଣ କରିବେ ବୋଲି। ତେବେ ପାହାଡ଼ିଆ ଗାଁ ହୋଇଥିବାରୁ ଜଳ ସଙ୍କଟ ଦେଖାଦିଏ ଏହି ଗ୍ରାମରେ। ଯେଉଁ କେତୋଟି ନଳକୂପ ଅଛି ସେଥିରେ ଖାରିଆ ପାଣି ବାହାରୁଥିବାରୁ ବ୍ୟବହାର ଉପଯୋଗୀ ନୁହେଁ। ଏହି ଗାଁ ଲୋକେ ବିଶୁଦ୍ଧ ପାଣି ପାଇଁ ପାଖରେ ଥିବା ସ୍କୁଲର ଟ୍ୟୁବୱେଲରୁ ପାଣି ଆଣନ୍ତି। ବହୁତ ଥର ଗୁହାରି ପରେ ପ୍ରଶାସନ ପକ୍ଷରୁ ଏକ କ୍ଷୁଦ୍ର ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିବାର ସ୍ଥିର ହେଲା। ପ୍ରକଳ୍ପଟିକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର କରାଗଲା। ହେଲେ ଆଜିକୁ ତିନି ବର୍ଷ ପୁରି ସାରିଲାଣି, ପାନୀୟ ଜଳ ମିଳିନି। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଅନ୍ତି ସବୁ ଦୁଃଖ କଷ୍ଟ ଦୂର କରିବାକୁ, କିନ୍ତୁ ସେଗୁଡ଼ିକ ପାଣିର ଗାର ସଦୃଶ, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଆମର ପାଣି ତ ଏଠି ମିଳୁନା ଏଠି, ତାପରେ ତିଆରି ତାର ଖୁଣ୍ଟି ତାର ଏମିତି ଠିଆ ହେଇଛି, ଆମର ପାଣି ଫାଣି ପାଉନି କିଛି ନାହିଁ। ଆଉ ସରପଞ୍ଚ କୁହାଯାଇଥିଲା, ସେମିତି କୁହାଯାଇଥିଲା, ସେ ତାର କେହି ଶୁଣୁନାହାନ୍ତି କି ଆସୁନାହାନ୍ତି। ଏଠି ଆମର ଅଛନ୍ତି 200-300 ଘର ଅଛନ୍ତି, ସେ ଆଣିଛି ଟ୍ୟୁବୱେଲ୍, ଏଠି ସେ ଆଣୁଛନ୍ତି ସ୍କୁଲ ଘରୁ ଆଣୁଛନ୍ତି, ଆଡ଼େ ଆଙ୍କ ଏଠୁ ଏଠୁ ଆଣୁଛନ୍ତି ଆଉ ପାଣି ଅଭାବ। ଆରୁହା ପଞ୍ଚାୟତର ନାନପୁର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ବି ଆଜିକି 4 ବର୍ଷ ହେଲାଣି ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଦେଖିବାକୁ ବାକି ରହିଲା କେବେ ଏଇ ନାନପୁର ଗାଁକୁ ମିଳୁଛି ପାନୀୟ ଜଳ। ଧର୍ମଶାଳାରୁ ଆନନ୍ଦ ମରଣା, ଅର୍ଗସ୍ ନ୍ୟୁଜ୍।